ଏମ୍ଏଲ୍ଏ ଚଳାଉଥିଲେ ସେକ୍ସ ରାକେଟ୍, ଏହା ଗୋଟିଏ ଛୋଟ କଥା ନୁହେଁ। ଏଥିପାଇଁ ଘଟଣାର ତଦନ୍ତ କରିବାକୁ ଖୋଦ ଜିଲ୍ଲାର ଏସ୍ପି ମହୋଦୟ ଏବେ କ୍ରାଇମ୍ବ୍ରାଞ୍ଚକୁ ସହାୟତା ମାଗିଛନ୍ତି। ତେଣୁ ଏକଥା ସ୍ପଷ୍ଟ ଯେ ଏବେ ଅଡୁଆରେ ପଡ଼ିପାରନ୍ତି ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମିକାକୁ ପ୍ରତାରଣା, ବିବାହ କରିବାକୁ କଣ୍ଟ ଦେଇ ଫେରାର ହେବା, ଏସବୁ ଘଟଣା ପରେ ଏବେ ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକା ଦାସ ତାଙ୍କ ବିରୁଦ୍ଧରେ ସେକ୍ସ ରାକେଟ୍ କାରବାର ଚଳାଉଥିବା ଅଭିଯୋଗ ଆଣିଥିଲେ। ଏବେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ କ୍ରାଇମ୍ବ୍ରାଞ୍ଚକୁ ଚିଠି ଲେଖିଛନ୍ତି ଜଗତସିଂହପୁର ଏସ୍ପି। ରାକେଟ୍ରେ ସେ ନିରୀହ ଯୁବତୀଙ୍କୁ ନିୟୋଜିତ କରିଥିବା ପରି ସାଂଘାତିକ ଅଭିଯୋଗ କରିଥିଲେ ସୋମାଲିକା, ଯାହାକୁ ଜିଲ୍ଲା ପୋଲିସ ଗମ୍ଭୀରତାର ସହ ନେଇଛି। ଜଣେ ବିଧାୟକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୁଲାଇ 7 ଜଗତସିଂହପୁର ଏସ୍ପି ଏଡ୍ଜି କ୍ରାଇମ୍ବ୍ରାଞ୍ଚକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ବିଧାୟକ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ପ୍ରଥମେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପୋଷ ଆଲୋଚନା ମଧ୍ୟରେ ଉଭୟ କୋର୍ଟ ମ୍ୟାରେଜ ପାଇଁ ସହମତି ପ୍ରକାଶ ପାଇଥିଲା। ହେଲେ ଜୁନ୍ 17 ସୋମାଲିକାଙ୍କୁ ପ୍ରତାରଣା କରି ବିବାହ କରିବାକୁ ନ ଆସି ଫେରାର ହୋଇଯାଇଥିଲେ ବିଧାୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।